ଏହି ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିକଟ ପଦ୍ମନାଭପୁର ଗ୍ରାମର। ଗୁରୁବାର ସକାଳ 11 ଘଣ୍ଟା ସମୟରେ ଦିଗପହଣ୍ଡି ତହସିଲଦାର ଅଦ୍ୱୈତ କୁମାର ସ୍ୱାଇଁ, ଚିକିଟି ଏସ୍ଡିପିଓ ସୁରେନ୍ଦ୍ରନାଥ ମୁର୍ମୁ, ଦିଗପହଣ୍ଡି ଥାନା ଅଧିକାରୀ ବସନ୍ତ କୁମାର ସେଠୀ ଓ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆ ନିଜ ନିଜ ଦଳବଳ ନେଇ କରୋନା ସଚେତନତା ପାଇଁ ପଦ୍ମନାଭପୁର ଗ୍ରାମରେ ପହଞ୍ଚିଥିଲେ। ଏହି 4 ମହାରଥୀ ସାହିକୁ ସାହି ବୁଲି ଲୋକଙ୍କୁ ମାସ୍କ ବଣ୍ଟନ କରିବା ସମୟରେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ସେମାନଙ୍କ ଉପରକୁ ପୁଷ୍ପବୃଷ୍ଟି କରି ସମ୍ବର୍ଦ୍ଧିତ କରିଥିଲେ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ଏହା ହେଉଛି ଯେ ତହସିଲଦାର ଜଣେ କର୍କଟ ରୋଗୀ ହୋଇଥିଲେ ମଧ୍ୟ ନିଜ କର୍ତ୍ତବ୍ୟରେ କେବେ ହେଲେ ଅବହେଳା କରିନାହାନ୍ତି। ଏପରିକି କୌଣସି ବିଷୟ ନେଇ ରାତି 12ଟାରେ ବି ଫୋନ୍ କଲେ ସେ ତୁରନ୍ତ ତଦନ୍ତ କରି ପଦକ୍ଷେପ ନିଅନ୍ତି। କହିବାକୁ ଗଲେ କର୍ତ୍ତବ୍ୟ ଆଗରେ ମୁଣ୍ଡ ନୁଆଇଛି କର୍କଟ ରୋଗ। ତେଣୁ ଲୋକଙ୍କ କହିବା କଥା, ଏଇମାନଙ୍କ ପାଇଁ ହିଁ ଅଞ୍ଚଳରେ ଲକଡାଉନ୍ ସଫଳ ହୋଇଛି। ଏଇମାନଙ୍କୁ ସହଯୋଗ କରିଥିଲେ ସ୍ଥାନୀୟ ସରପଞ୍ଚ ବି କ୍ରିଷ୍ଣାରାଓ ସୁବୁଦ୍ଧି, ସମିତି ସଭ୍ୟ ସୁଶାନ୍ତ କୁମାର ସେଠୀ, କିଛି ସମାଜସେବକ ଓ ସାମ୍ବାଦିକ ବନ୍ଧୁମାନେ। ଦିଗପହଣ୍ଡିରୁ ଶିବପ୍ରସାଦ ରଥଙ୍କ ରିପୋର୍ଟ, ଓବି ନ୍ୟୁଜ୍।